ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଯାଜପୁର ମାଟିର କଥା ମହାପୁରୁଷ ଲେଖିଛନ୍ତି, ଆଉ ଯେଉଁ କଥାକୁ ଲେଖିଛନ୍ତି, ଆଗତ ଭବିଷ୍ୟତରେ କିଛି ଘଟଣା ଯାଜପୁର ମାଟିରେ ଘଟିବ। ମହାପୁରୁଷ ଯେଉଁ ବିରଜା ମଣ୍ଡଳ କଥା ଲେଖିଛନ୍ତି, ମହାପୁରୁଷଙ୍କର କଥାକୁ ଆପଣମାନଙ୍କ ଆଗରେ ରଖିବୁ। କହିଲେ, କଳିଙ୍ଗ ଏ ଭୂଇଁ ବିରଜା ମଣ୍ଡଳେ ବିପତ୍ତି ପଡ଼ିବ ଭାରି, ପିତିପାତ କଥା କର୍ଣ୍ଣରେ ବାଜିଲେ ଅଙ୍ଗ ହେବ ମୂର୍ଚ୍ଛା ପରି। ଭକ୍ତବନ୍ଧୁ, କଳିଙ୍ଗ ଏ ଭୂଇଁରେ ବା ଓଡ଼ିଶା ମଣ୍ଡଳରେ ବିରଜା ମଣ୍ଡଳ କହିଲେ ଯାଜପୁର। ପିତିପାତର କଥା ଆପଣମାନଙ୍କର, ଅର୍ଥାତ୍ ଅନେକ ବିପତ୍ତି ସେ ଜାଗାରେ ଘଟିବ। ଆଉ କ'ଣ ହେବ? ମହାପୁରୁଷ କହିଲେ, ଗ୍ରାମ ହେବ ମୋଡ଼ା ଭୂଇଁ ଲୋ ବଉଳ, ଯୋଗ୍ନୀ ଗଣ ଯିବେ ଘେରି, କଡ଼ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ ଶିରି। ଭକ୍ତବନ୍ଧୁ, ଗ୍ରାମ ମଡ଼ା ଭୂଇଁ ହୋଇଯିବ ଆଉ ଯୋଗ୍ନୀ ଗଣ ଘେରିବେ, ଆଉ ଯେଉଁଠି ପ୍ରଥମ ଲୀଳା ଆରମ୍ଭ ହେବ ଯାଜପୁର ମାଟିରେ ମହାପୁରୁଷ ଲେଖିଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଆଜି କଡ଼ମଡ଼ କରି ହାଡ଼ ଚୋବାଇବେ। ଯୋଗ୍ନୀ ଗଣ ତ ଚାରିଆଡ଼େ ହେଲେଣି, କାହିଁକି ନା ଆମେ ତ ଆମିଷକୁ ବାରି କରିଦେଇଛେ ବୁଧବାର, ଶୁକ୍ରବାର ଆଉ ରବିବାର। ଆଉ ଯେଉଁଠି ଦେଖିବେ ଖାଲି କ'ଣ କଡ଼ମଡ଼ କରି ହାଡ଼ ଚୋବାଉଛନ୍ତି। ରଜରେ ଏଭଳି ଭାବରେ ଭିଡ଼ ଯେ ଯେମିତି 12 ବର୍ଷ ହେଲାଣି ଆମେମାନେ କେବେ ଛେଳି କୁକୁଡ଼ା ଖାଉନଥିଲୁ। ତେଣୁ ସେଇଭଳି ଭାବରେ କଡ଼ମଡ଼ କରି ଯୋଗ୍ନୀମାନେ। ଏବେ ବିବାହିତ ନାରୀ, ବିଧବା ନାରୀ, ସେମାନେ କ'ଣ ନା କୌଣସି ପର୍ବପର୍ବାଣୀ ମଧ୍ୟ ମାନୁନାହାନ୍ତି। ତେଣୁ ସବୁ ସମୟରେ କ'ଣ ନା ଆମିଷ ଭକ୍ଷଣ କରୁଛନ୍ତି, ଯାହାଦ୍ୱାରା ତାଙ୍କ ଗର୍ଭସ୍ଥ ସନ୍ତାନ ମଧ୍ୟ ତାଙ୍କର ବୁଦ୍ଧି ଦୂଷିତ ହେଉଛି, ଆଉ ଯାହାଦ୍ୱାରା ସେମାନେ କ'ଣ ନା ବିପଥଗାମୀ ହେଉଛନ୍ତି। ଖୁବ୍ କମ୍ ଦିନମାନଙ୍କରେ ଯେଉଁଭଳି ଭାବରେ ନାରୀମାନେ କ'ଣ ରଜସ୍ୱଳା ହେଉଛନ୍ତି ବା ଛୋଟ ପିଲାମାନଙ୍କ ମଧ୍ୟ ଯୌବନ ପ୍ରବେଶ କରୁଛି, ଯାହାଦ୍ୱାରା ସେମାନେ ଅନେକ ଭୁଲ ବାଟକୁ ମଧ୍ୟ ଯାଉଛନ୍ତି। ସେତେବେଳେ ଆପଣମାନଙ୍କର କଥା ଭାବନ୍ତୁ, ଆପଣ ଯେଉଁ ସମୟରେ କିଛି 25 ବର୍ଷ ଜାଣିନଥିଲେ, ଏବେ 5 ବର୍ଷର ପିଲା ସେତିକି କଥା କହୁଛି। ତେଣୁ ଖୁବ୍ ଶୀଘ୍ର ଆପଣଙ୍କର ଯୌବନ ପ୍ରାପ୍ତି ହେଉଛି। ମହାପୁରୁଷ କହିଲେ କ'ଣ, କଳିଯୁଗ ଭିତରେ ସମୟ ଏମିତି ଆସିବ ଯେଉଁ ସମୟ ଭିତରେ କ'ଣ ହେବ ନା, ଗ୍ରାମ ହେବ ମଡ଼ା ଭୂଇଁଲ ବଉଳ, ଯୋଗ୍ନୀ ଗଣ ଯିବେ ଭେରି, କଡ଼ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ। ସେଇ ସମୟ ଭିତରେ କ'ଣ ହେବ? କହିଲେ, ଚିତଳ ମାଛର କଣ୍ଟାଲ ବଉଳ, ଆଉ ବଉଳ ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେଇ ବେଳ। ସମୟ ଆସିଗଲାଣି ଖୁବ୍ ନିକଟତର। ଚିତଳ ମାଛ କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼, ଯାହାକି ମହାପୁରୁଷ ମାଳିକାରେ ଲେଖା ହେଇଛି। ଭକ୍ତବନ୍ଧୁ, ଏ କଥା ଯେଉଁମାନେ କହୁଛନ୍ତି ମାଳିକା ହୋଇସାରିଲା ପରେ ଏ ଘଟଣା ଆଗକୁ ଘଟିବ, ଆମେ ଆଗୁଆ କହୁଛୁ ଆପଣମାନଙ୍କୁ। ନିଶ୍ଚିନ୍ତ ମାଳିକାକୁ ଶୁଣନ୍ତୁ, ଆପଣ ଜାଣିବେ। ଭକ୍ତବନ୍ଧୁ, ସେହି ସମୟ ଭିତରେ ମହାପୁରୁଷ କହିଲେ, ଦିନା କେତେ ଖଳ ନିନ୍ଦିବେ ଗରୁଡ଼, କଳି ଧ୍ୱନି ହେବ ସାର, ଝିଙ୍କାରି ବୋଲିଣ ମାଳ ମାଳ ପୋକ, ଉଡ଼ୁ ଆସି ଉଡ଼ି ଆସିବେ ଶୂନ୍ୟର। ଭକ୍ତବନ୍ଧୁ, ଏ କଥାକୁ ମଧ୍ୟ ଆଗରୁ ଆମେ ଭିଡ଼ିଓ ମାଧ୍ୟମରେ କହିଥିଲୁ ଯେ ଝିଙ୍କାରି ପକ୍ଷୀ ଆସିବେ, ଯାହା ହଉ ଯାହା ବିଗତ ଦିନମାନଙ୍କରେ ଚାଷ ଜମିକୁ ନଷ୍ଟ କରିଥିଲା, ଆମେ ମଧ୍ୟ ପଦକୁ ଆପଣମାନଙ୍କ ଆଗେ ରଖିଥିଲେ। ଆଉ କଳିଯୁଗ ଭିତରେ ଏ କଥା ତ ଶୁଣିବାକୁ ଲୋକମାନଙ୍କର କେହି ପ୍ରସ୍ତୁତ ନୁହେଁ। ମାଳିକା କେତେ କଷ୍ଟ କରି ମହାପୁରୁଷ ଲେଖିଛନ୍ତି ଆଗତ। ହେଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ଆଉ ଯାଉ। କଳିଯୁଗ ଭିତରେ ବିଜ୍ଞାନର ଦ୍ୱାହି ଦେଇ ଜ୍ଞାନକୁ ଆଉ କାହାର ଖାତିରି ନଥିବ, ଆଉ ଯାହା ମଧ୍ୟ ଆମେମାନେ ଅନୁଭବ କରିସାରିଲେଣି। ଆଉ ଅନେକ ଲୋକ କହୁଛନ୍ତି ମାଳିକାରେ କିଛି ଘଟଣା ଘଟିବ ବୋଲି କୁହାଯାଉଛି, କାହିଁକି ହେଉନି? ମହାପୁରୁଷ ତାକୁ ମଧ୍ୟ ଲେଖିଛନ୍ତି। କହିଲେ, ଖଡ଼ି କାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାସରଥି, ସେକାଳେ ଉଦୟ ଧ୍ରୁବ। ଭକ୍ତବନ୍ଧୁ, ଖଡ଼ିକାର ଖଡ଼ି ପରା ବଣା ହେଇଯିବ। ମହାପୁରୁଷ ଲେଖିଛନ୍ତି ଯାହାକୁ, ତା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ଆଗକୁ ଚିତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ପିର ହାଡ଼, ବିରଜା ମଣ୍ଡଳ କବାତ ହୋଇବ, ଆସିଲାଣି ସେଇ ବେଳ। ଆଉ କଳିଙ୍ଗ ଏ ଭୂଇଁ ବିରଜା ମଣ୍ଡଳେ ବିପତ୍ତି ପଡ଼ିବ ଭାରି, ପିତିପାତ କଥା କର୍ଣ୍ଣରେ ବାଜିଲେ ଅଙ୍ଗ ହେବ ମୂର୍ଚ୍ଛା ପରି। ମହାପୁରୁଷ ଏ କଥାକୁ ଲେଖିଛନ୍ତି, ଆଗତ ଭବିଷ୍ୟତରେ ଏ ଘଟଣା ନିଶ୍ଚିତ ଭାବରେ ଘଟିବ। ଭିଡ଼ିଓକୁ ସେୟାର କରିବେ। ଯେଉଁମାନେ କହୁଛନ୍ତି ମାଳିକା ହୋଇସାରିଲା ପରେ କହୁଛନ୍ତି କାହିଁକି, ଆପଣ ଆଗୁଆ କହିଲୁ, ଲେଖିକି ରଖନ୍ତୁ।